ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପିଟି ନେଇକି ଆସିଛି, ନିମିକ ପାରୁ। ବର୍ଷା ପାଗରେ ଗରମ ଗରମ ଚାହା ସହ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହାକୁ ବନେଇବା ବି ବହୁତ ସହଜ ଆଉ ବନେଇବା ପାଇଁ ବହୁତ କମ୍ ସମୟ ବି ଲାଗିଥାଏ ଆଉ ମାର୍କେଟ ଠାରୁ ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି ବନିଥାଏ। ତ ଚାଲନ୍ତୁ, ଡେରି ନକରି ବନେଇବା ଷ୍ଟାର୍ଟ କରିବା। ନମକ ପାରୁ ବନେଇବା ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି ଆଉ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଖାସ୍ତା ପାଇଁ ଆମେ ଏଠି ଦେଇଦେବା ରିଫାଇଣ୍ଡ ଅଏଲ୍। 1 ଟି ସ୍ପୁନ୍ ଅଏଲ୍ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଏଠି ଘିଅ ବି ୟୁଜ୍ କରିପାରିବେ। ପୁରୀ କଲେ ଯେମିତି ଖାସ୍ତା ବନାଯାଏ, ବର୍ତ୍ତମାନ ଆମେ ସେହିପରି ଗୋଟେ ଖାସ୍ତା ବନେଇଦେବା। ଦେଖନ୍ତୁ, ଯେତେବେଳେ ଏହିପରି ମୁଠା ହେଇଯିବ, ଆପଣ ଜାଣିବେ ଯେ ଆପଣଙ୍କ ଖାସ୍ତାଟି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ do ପ୍ରସ୍ତୁତ କରିନେବା। ଅଳ୍ପ ଅଳ୍ପ ହିଁ ପାଣି ଦେବେ, ଅଧିକା ପାଣି ଦେବେନି। ଦେଖନ୍ତୁ, ଆମର ଡୋଟି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ୟାକୁ ରୁଟିର ସେପ୍ରେ ବେଲି ନେବା। ରୁଟି ସାଇଜ୍ର ହିଁ କରିବା, ରୁଟି ପରି। ଦେଖନ୍ତୁ, ଏହିପରି ଆମେ ରଖିବା ପତଳା ରୁଟି ପରି। ତ ଏବେ ମୁଁ ୟାକୁ ମାର୍କେଟ ଷ୍ଟାଇଲର ସେପ୍ ଦେଉଛି, ସେଥିପାଇଁ ମୁଁ ଏଠି ବଡ଼ ବଡ଼ ସାଇଜ୍ର କରିକି କାଟି ନେଉଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ବି ସେପ୍ ଦେଇପାରିବେ। ମୁଁ ଏଠି ମାର୍କେଟ ଷ୍ଟାଇଲର ଠିକିରି ସାଇଜ୍ର ସେପ୍ ଦେଉଛି, ସେଥିପାଇଁ ମୁଁ ଏହିପରି ଭାବରେ କାଟି ନେଉଛି। ଆପଣ ଚାହିଁଲେ ୟାକୁ ଲମ୍ବା ଲମ୍ବା ସାଇଜ୍ର ବି ସେପ୍ ଦେଇପାରିବେ। ଆପଣ ଆପଣଙ୍କ ଅନୁସାରେ ହିଁ ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସେପ୍ ଦେଇଦେଇଛି। ଏହିପରି ଭାବରେ ସବୁଯାକ ନମକ ପାରୁ ବର୍ତ୍ତମାନ ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଏବେ ଆମର କଡ଼େଇଟି ଗରମ ହେଇଯାଇଛି। ତ ମୁଁ ଏଥିରେ ଦେଇଦେଉଛି ରିଫାଇଣ୍ଡ ଅଏଲ୍ ଛାଣିବା ପାଇଁ। ଏବେ ରିଫାଇଣ୍ଡ ଅଏଲ୍ଟି ଗରମ ହେଇଯାଇଛି। ରଖିଥିବା ନମକ ପାରୁ ତ ସବୁଯାକ ଆମେ ଦେଇଦେବା। ଧୀରେ ଧୀରେ ତେଲରେ ପଡ଼ିଲା ପରେ ସବୁଯାକ ନମକ ପାରୁ ଧୀରେ ଧୀରେ ଦେଖନ୍ତୁ ଅଟୋମେଟିକ୍ କେମିତି ଛାଡ଼ିଗଲା। ଏହିପରି ଭାବରେ ସବୁ କିଛି ଛାଡ଼ିଯିବ। ଆମେ ଏହିପରି ଭାବରେ ଲଗାତାର ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ସ୍ଲିମ୍ ରଖିବା, ହାଇ ସ୍ପିଡ଼ କରିବେନି। ସ୍ଲିମ୍ ଫ୍ଲେମ୍ରେ ଆମେ ଲଗାତାର ଏହିପରି ଭାବରେ ଚଲେଇବା, ଯାହାଫଳରେ ସବୁଆଡ଼େ ସମାନ କଲର୍ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ନମକ ପାରୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆର ଲୁକ୍ ଦେଖିଲେ ହିଁ ଆପଣ ଜାଣିପାରୁଥିବେ ଏହା କେତେ ସୁନ୍ଦର ଆଉ କ୍ରିସ୍ପି ବନିଛି। ଗୋଟେ ପାତ୍ରକୁ ନମକ ପାରୁ ସବୁ କାଢ଼ି ନେଉଛି। ମାର୍କେଟ ଠାରୁ ବି ବହୁତ ଟେଷ୍ଟି ଆଉ କ୍ରିସ୍ପି ବନିଛି। ଆର ଲୁକ୍ରୁ ହିଁ ଆପଣ ଜାଣିପାରୁଥିବେ। ବର୍ଷା ପାଗରେ ଏହାକୁ ବନାନ୍ତୁ ଓ ଗରମ ଗରମ ଚାହା ସହିତ ନିମକି ପାରୁର ମଜା ନିଅନ୍ତୁ। ନିଜେ ଖାଆନ୍ତୁ ଓ ପରିବାରର ସମସ୍ତଙ୍କୁ ବି ଖୁଆନ୍ତୁ। ଘରେ ଥରେ ଏହିପରି ବନାନ୍ତୁ, ଆପଣ ଜାଣିପାରିବେ ଏହା କେତେ କ୍ରିସ୍ପି ଆଉ ଟେଷ୍ଟି ଆଉ ମାସେ ମାସେ ବି ଷ୍ଟୋର୍ କରି ରଖିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଭିଡ଼ିଓକୁ ୱାଚ୍ କରିଥିବାରୁ ଧନ୍ୟବାଦ।